ପ୍ଲାଷ୍ଟିକ୍ ଜାଲରେ ଛନ୍ଦି ହେଲା ଶାଳିଆ ପତିନୀ। ଜୀବନ ଏବଂ ମୃତ୍ୟୁ ସହିତ କରୁଥାଏ ସଂଗ୍ରାମ। ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଲେ ପଶୁପ୍ରେମୀ କୁଶଲ। ଶେଷରେ ମୃତ୍ୟୁମୁଖରୁ ବର୍ତ୍ତିଲା ବିରଳ ଶାଳିଆ ପତିନୀ। ପ୍ଲାଷ୍ଟିକ୍ ଜାଲରେ ଛନ୍ଦି ହୋଇଯାଇଛି ଶାଳିଆ ପତିନୀ। ପରିବା କିଆରୀର ଚାରିପଟେ ଲାଗି ରହିଥିବା ଏ ଜାଲରେ ଏମିତି ଫସିଯାଇଛି ଶାଳିଆ ପତିନୀ। ଜାଲରେ ଏପରି ଛନ୍ଦି ହୋଇଯାଇଥିଲା ଯେ ବାହାରିବା ବି ମୁସ୍କିଲ ହୋଇପଡ଼ିଥିଲା। ଯିଏ ଉଦ୍ଧାର କରିବାକୁ ଚେଷ୍ଟା କରୁଥିଲା ତାକୁ କାମୁଡ଼ି ଦେଉଥିଲା ଶାଳିଆ ପତିନୀ। ଶେଷରେ ତାକୁ ମାରିଦେବାକୁ ଚିନ୍ତା କଲେ ଗାଁ ଲୋକ, କିନ୍ତୁ ଉଦ୍ଧାରକାରୀ ଦଳ ପହଞ୍ଚି ଶାଳିଆ ପତିନୀକୁ ଉଦ୍ଧାର କରିବାରେ ଲାଗି ପଡ଼ିଲେ। ଗାଁ ଲୋକମାନେ ନେଟ୍ରେ ଗୋଟେ ପଶିଯାଇଛି, ତ ଗାଁ ଲୋକ ଦେଖିଲେ ଜୀବଜନ୍ତୁଟା ୱାଇଲ୍ଡ ଆଉ ମାନେ ବହୁତ ଆକ୍ରାମକ ହେଉଛି, ସେଥିପାଇଁ ତାକୁ ମାରିବା ଉପରେ ଉଠିଥିଲେ। ତ କେତେ ଜଣ ଭଲେଣ୍ଟିୟର୍ସ ଯାଇକି ସେଇଠି ଫାର୍ଷ୍ଟ ତାଙ୍କୁ ରଖିଲେ। ହାଫ୍ ଆନ୍ ଆୱାର୍ ଭିତରେ ଆମେ ପହଞ୍ଚିଲୁ। ପହଞ୍ଚିକି ଦେଖିଲୁ ସେ ପାଖାପାଖି ତା ଲାଞ୍ଜ, ପେଟ ଆଉ ଛାତି ପୋର୍ସନ୍ଟା ପୁରା ଜାଲିରେ ଘୋଡ଼େଇ ହେଇଯାଇଛି। ସେଠୁ ପାଖ ଟିକେ କଟି ବି ଯାଇଥିଲା ଆଉ ସେ ବହୁତ ଆଗ୍ରେସିଭ୍ ହେଉଥିଲା। ତାଙ୍କୁ ଗାଁ ଲୋକଙ୍କୁ ବୁଝା ହେଲା ଯେ ୱାଇଲ୍ଡ ଆନିମଲ୍ କେତେ ନେସେସରୀ ଆମ ଏନ୍ଭାୟରମେଣ୍ଟ ପାଇଁ। ବୁଝା ହେଲା ପରେ ସେ ତାଙ୍କ ସମସ୍ତେ ଠିଆ ହେଲେ ସେଇଠି। ତାପରେ ତାକୁ ରେସ୍କ୍ୟୁ କରାହେଲା ଆଉ ନେଟ୍ ଗୁଡ଼ାକ କାଢ଼ିକି ସାଙ୍ଗେ ସାଙ୍ଗେ ଆମେ କେଜ୍ ଭିତରେ ତାକୁ ବସେଇଲୁ। ପାଞ୍ଚ ଘଣ୍ଟାରୁ ଅଧିକ ସମୟ ମୃତ୍ୟୁ ସହ ସଂଗ୍ରାମ କରୁଥିଲା। ଉଦ୍ଧାରକାରୀ ଦଳ ପ୍ରଥମେ ଶାଳିଆ ପତିନୀକୁ କାବୁ କରିବାକୁ ଚେଷ୍ଟା କଲେ, କିନ୍ତୁ ଥରେ ନୁହେଁ ବାରମ୍ବାର ଉଦ୍ଧାରକାରୀଙ୍କୁ କାମୁଡ଼ିଥିଲା ଶାଳିଆ ପତିନୀ। ଶେଷରେ ଉଦ୍ଧାର ହେଲା ଶାଳିଆ ପତିନୀ। ନେଟ୍ ଗୁରା ଅନ୍ୟୁଜ୍ ନେଟ୍ ଗୁରା ପକାଇ ଦେଉଛନ୍ତି, ଯେଉଁଥିରେ ୱାଇଲ୍ଡ ଆନିମଲ୍ ମାନେ ଜାଣିପାରନ୍ତିନି ଆଉ ଫସିଯାଆନ୍ତି। ଆଉ ସେଥିରେ ରେଜଲ୍ଟ ଷ୍ଟ୍ରଗଲ୍ ଯେତେ ଷ୍ଟ୍ରଗଲ୍ କରନ୍ତି ସେ ନେଟ୍ରେ ଆହୁରି ଫସି ଫସି ଚାଲନ୍ତି। ଆଉ ଆମେମାନେ ଯଦି ଇଣ୍ଟରଫିୟର୍ ନ କଲୁ, ଯେଉଁମାନେ ଯେଉଁଟା ଆମେ ଆଲାଇଭ୍ ଅଛନ୍ତି, ଆମେ ଯଦି ସେମାନେ ଆଲାଇଭ୍ ଅଛନ୍ତି ଆମେ ଇଣ୍ଟରଫିୟର୍ କଲୁ ବଞ୍ଚାଇ ଦେଲୁ। ବାକି ବହୁତ ୱାଇଲ୍ଡ ଲାଇଫ୍ ଅନ୍ନୋନ୍ ହୋଇଯାଏ, କାହିଁକି ଜଙ୍ଗଲ ଭିତରେ ନେଟ୍ ଗୁରା ପଡ଼ିଥାଏ। ଆଉ ସେ ଯେଉଁ ଟାଇମ୍ରେ ଆମେ ହ୍ୟୁମାନ୍ ଇଣ୍ଟରଫିୟରେନ୍ସ ରହିଲା ନେଇକି ଜାଣିଲେନି, ସେ ଆନିମଲ୍ ଲାଷ୍ଟକୁ ତଡ଼ପି ତଡ଼ପି ମରେ। ଆଉ ଏମାନେ ସବୁ ଏଣ୍ଡେଞ୍ଜର୍ଡ ସ୍ପିସିସ୍, ଧୀରେ ଧୀରେ ୟାଙ୍କର ପପୁଲେସନ୍ ଜନସଂଖ୍ୟା ସବୁ କମ୍। କଟକ ଜିଲ୍ଲାର ତେଲେଙ୍ଗାପେଣ୍ଠାରୁ ଉଦ୍ଧାର ହୋଇଛି ଏହି ଶାଳିଆ ପତିନୀ, କିନ୍ତୁ ଏଭଳି ନାଇଲନ୍ ଜାଲରେ ଛନ୍ଦି ହୋଇ ଅନେକ ଜୀବଜନ୍ତୁ ପ୍ରାଣ ହରାଉଛନ୍ତି। ଏଭଳି ଜାଲକୁ ଖୋଲା ଜାଗାରେ ନ ପକାଇବାକୁ ପଶୁପ୍ରେମୀ ଅନୁରୋଧ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ନାଲିଷ୍ଟ ଏସ୍ଏନ୍ ସିଂଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।